आमे आपणको दुर्गम अंचलर दिन समय दृश्य अनेक थर देखु किंतु दूर जंगल बास करुवा आदिवासी माने रात्रि समय रे किभली भावरे सेमानकर जीवन बिताउछन्ति दुर्गम अंचल देखिबा एही रिपोर्ट एही होची बोरिकुमा ब्लॉक रणसुपुर पंचायत राणीगण ग्राम विकास ठारु बहु दूर रे एही गां पंचायत कार्यालय ठारु 15 किलोमीटर दूर अंका बंका पहाड़ी इलाका रे एही गां गांकु जिबाकु हेले घोर घंच जंगल दे जिबाकु पड़े आम टीम को दिन बेले मध्य जिबाकु भय लागुथला किंतु केऊ कालरु नित्यदिन आजबा सिबा करंती एठाकार लोके ये सुविधा बोले रंदा बडा करबाटा रंदा बडा करबाटा ଏମିତି ଟମଡ଼ି ଟମଡ଼ିଆ ଖା ବୁଲୁନି ଆର୍ କାଇଁ ଡର ଲାଗ୍ଲାନି ସାପ ବେଙ୍ଗ ମନ ବାଲୁ ମନ ଚୋବାଇଲାନି ସାପ ବେଙ୍ଗ ମନ ଘରେ ଘରେ ଫୁର୍ଲାଇନି ପିଲା ପିଲା ଟକି ମନ ଫାଟସାର ପୋଡ଼ା ପୋଡ଼ି ନାଇନି ଉଜର ହେଲେ ତ ପଡ଼ବାଇ କେତେ ଗଦର ପୋଡ଼ହେଇ କରି ବୁଲୁନି ଗାଟି ଚିକରା ବାଟକେ ମନୁଷ ପିଲା ମାଝି ଟକି ବରିଗୁମା ଆଇଲୁ ଜୟପୁର ଆଇଲୁ ଦେଲେ ତ କିସ ପାଇଁ ଲାଇଟ ଲାଇଟ ଉଜ୍ଜଲ ଲାଇଟ ଉଜ୍ଜଲ ପାଇଁ ରାସ୍ତା ପାଇଁ ପାଣି ପାଇଁ ବୁଲୁନି କାଇଁ କାଇଁଟା ଅସୁବିଧା ବୋଲେ ଲାଇଟ ଉଜ୍ଜଲ ଅସୁବିଧା ପାଣି ଅସୁବିଧା ରାସ୍ତା ଅସୁବିଧା କିଛି ନାହିଁ ରାସ୍ତା ନାହିଁ କାଇଁଟା ନାହିଁ ଆମେ ଏଇ ବ୍ୟାଟେରୀ ଘେନି କରି ଲାଇଟ ଉଜ୍ଜଳ ଏକା ସବୁ ଚାଲୁନି ରେଲୁନି ଲାଇଟ ଉଜ୍ଜଳ ଏକା ରାନ୍ଧା ବାଡ଼ା ସବୁ କଲୁନି ଗା ଯାର ଘରକେ ସେ ଏକା ସଞ୍ଜେଲେ ଡୁବଡାବ କରି ଶୋଇଲୁନି ଡାଣ୍ଡେ ବାଟେ ବୁଲା ଚାଲା ନାଇଁନି କି ଦେଲେ ତ ଆଜ୍ଞା କେ କେତେ ଗଣ୍ଡଗୋଳ ଚାଲିଲୁନି ଦେବ ନାଇଁ ବଟ ଦେଲୁ ରିସାଇ କରି ଏସୁ ବର୍ଷ ଏକା ବଟ ନ ଦେଉ ଆମକୁ ଦରକାର ଉଜ୍ଜଳ ଦରକାର ଆମକୁ ରାସ୍ତା ଦରକାର ସଞ୍ଜ ନଇଲେ ଆଦିବାସୀ ଅଧ୍ୟୁଷିତ ରାଣୀଗଡ଼ ଗ୍ରାମର ଦୃଶ୍ୟକୁ କ୍ୟାମେରା ଲେନ୍ସରେ ମଧ୍ୟ କ୍ୟାପଚର କରିବା କଷ୍ଟ ହେଉଥିଲା ଆଜି ପର୍ଯ୍ୟନ୍ତ ଏହି ଗ୍ରାମବାସୀ ବିଜୁଳି ଆଲୁଅ ଦେଖିନାହାନ୍ତି ସଞ୍ଜ ନଇଗଲେ ଗ୍ରାମବାସୀଙ୍କ ଘର କବାଟ ବନ୍ଦ ହୋଇଯାଏ ଦେଖିଲେ ଲାଗିବ ଯେମିତି ମଧ୍ୟରାତ୍ରି ହୋଇଛି ରୋଷେଇ ହେଉ କିମ୍ବା ଅନ୍ୟ କୌଣସି କାମ ବ୍ୟାଟେରୀ ଚାଳିତ ଟର୍ଚ୍ଚ ହିଁ ଏମାନଙ୍କର ସାହା ଭରସା ଆଲୋକ ଗତିରେ ସହରାଞ୍ଚଳ ବିକାଶ କରୁଥିବା ବେଳେ ବିଜୁଳିର ଅପେକ୍ଷାରେ ରାଣୀଗଡ଼ ଗ୍ରାମ ବ୍ୟାଟେରୀ ଚାଳିତ ଟର୍ଚ୍ଚ ଉପରେ ନିର୍ଭର କରୁଥିବା ଏହି ଗ୍ରାମ ପ୍ରତି ସରକାର କେବେ ଦୃଷ୍ଟି ଦେବେ ଏବଂ ଏହି ଗ୍ରାମକୁ କେବେ ବିଦ୍ୟୁତ ସଂଯୋଗ ହେବ ତାହାର ଅପେକ୍ଷାରେ ରାଣୀଗଡ଼ ଗ୍ରାମବାସୀ ସରକାର କିରୋସିନ ଦେଉଥିଲେ ଡିବିରି ଜଳୁଥିଲା କିନ୍ତୁ ଏବେ ଆଉ କିରୋସିନ ସପ୍ଲାଏ ବନ୍ଦ ଥିବାରୁ ଡିବିରି କି ଲଣ୍ଠନ ଜଳୁନାହିଁ କେହି ବି କାହାକୁ ଜଣାଇ ପାରନ୍ତି ନାହିଁ କୋରାପୁଟ ଜୟପୁରରୁ ଅମ୍ରିତ ଖୋସଲାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।